ଏ ସ୍ତ୍ରୀ ଲୋକଟିର ତିନୋଟି ବୋହୂ ଥିଲେ, କିନ୍ତୁ କୌଣସି ବି ବୋହୂ ସାଙ୍ଗରେ ତାର ଭଲ ପଢ଼ୁନଥିଲା। ପଡ଼ିଶା ଘର ବୋହୂ ସାଙ୍ଗରେ ତାର ବହୁତ ଭଲ ପଢ଼ୁଥିଲା। ନିଜ ବୋହୂମାନଙ୍କୁ ପଡ଼ିଶା ଘର ବୋହୂ ଆଗରେ ବେଜିତ କରୁଥିଲା ଆଉ ନିଜ ବୋହୂମାନଙ୍କ ସାଙ୍ଗରେ ସବୁଦିନ ଝଗଡ଼ା କରୁଥିଲା। ବୋହୂମାନେ ବି ଡେଲି ଡେଲି ଝଗଡ଼ାରେ ବହୁତ ବିରକ୍ତି ହେଇଯାଇଥିଲେ। ସେଥିପାଇଁ ସେମାନେ ବାଧ୍ୟ ହୋଇ ଶାଶୁକୁ ଜବାବ ଦେଉଥିଲେ। ସ୍ତ୍ରୀ ଲୋକଟି ଦିନ ରାତି ପଡ଼ିଶା ଘର ବୋହୂର ପ୍ରଶଂସା କରୁଥିଲା ଆଉ ନିଜ ବୋହୂମାନଙ୍କର ସାଇ ପଡ଼ିଶାରେ ବଦନାମୀ କରୁଥିଲା। ଦିନେ ସ୍ତ୍ରୀ ଲୋକଟିର ଦେହ ବହୁତ ଜୋରସେ ଖରାପ ହେଇଗଲା। ସେଇଦିନ ପଡ଼ିଶା ଘର ବୋହୂର ଜନ୍ମଦିନ ଥିଲା। ସ୍ତ୍ରୀ ଲୋକଟି ତିନି ବୋହୂଙ୍କୁ ପାଖକୁ ଡାକିଲା ଆଉ କହିଲା କି ସେ ସିନ୍ଦୁକ ଭିତରେ ଗୋଟିଏ ମୁଦି ଅଛି, ସେ ମୁଦିଟି ନେଇ ସେ ପଡ଼ିଶା ଘର ବୋହୂକୁ ଦେଇକି ଆସ, ଆଜି ତାର ଜନ୍ମଦିନ। ଏକଥା ଶୁଣି ବୋହୂମାନେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତିନି ବୋହୂ ଯାକ ମୁଦିଟି ନେଇ ସେ ପଡ଼ିଶା ଘରକୁ ଗଲେ ଆଉ ସେ ପଡ଼ିଶା ଘର ବୋହୂକୁ ପଚାରିଲେ, ତମେ ଯାହାକୁ ଅଧିକ ଭଲ ପାଉଛ, ସେ ହିଁ ତମ ପାଇଁ ମୁଦି ପଠେଇଛନ୍ତି। ପଡ଼ିଶା ଘର ବୋହୂଟି ତିନି ଜଣଙ୍କ ନାଁ ନେଲା। ଆଶ୍ଚର୍ଯ୍ୟର କଥା ଯେ ସେ ତିନି ଜଣଙ୍କ ଭିତରେ ଏମାନଙ୍କ ଶାଶୁ ମାଆର ନାଁ ନଥିଲା। ତିନି ବୋହୂ ଯାକ ପୁଣି ଥରେ ପଚାରିଲେ, ତମେ ଆଉ କାହାକୁ ଭଲ ପାଅ କୁହ। ବୋହୂଟି ପୁଣି ଥରେ 10 ଜଣଙ୍କ ନାଁ କହିଲା। ହେଲେ ସେ 10 ଜଣଙ୍କ ଭିତରେ ବି ସୁଦ୍ଧା ଏମାନଙ୍କ ଶାଶୁର ନାଁ ନଥିଲା। ଏକଥା ଶୁଣି ବୋହୂମାନଙ୍କ ମନ ଯେତିକି ଦୁଃଖ ହେଲା, ସେତିକି ସେମାନଙ୍କୁ ରାଗ ମଧ୍ୟ ଲାଗିଲା। ବୋହୂମାନେ ସେ ମୁଦି ନ ଦେଇ ଘରକୁ ନେଇକି ଚାଲି ଆସିଲେ। ଶାଶୁ ମାଙ୍କୁ କହିଲେ କି ପଡ଼ିଶା ଘର ବୋହୂ ଭଲ ପାଉଥିବା ସବୁ ମଣିଷମାନଙ୍କର ନାଁ ନେଲା, ହେଲେ ସେମାନଙ୍କ ଭିତରେ ତମ ନାଁ ନଥିଲା। ଏକଥା ଶୁଣି ବୁଢ଼ୀ ଆଶ୍ଚର୍ଯ୍ୟ ହେଇଗଲା। ବୋହୂମାନେ କହିଲେ, ଆମେ ଏତେ କରିକି ସବୁବେଳେ ଆମମାନଙ୍କ ବଦନାମୀ କରୁଛ, ଦିନେ ହେଲେ ଆମକୁ ଭଲ ପାଇବା ଦେଇନ। ଏକଥା ଶୁଣି ବୁଢ଼ୀ ପୁରା ସେଇଠି ହିଁ ଟଳିଗଲା। ଏ କାହାଣୀଟି ହେଉଛି ଆମ ସମାଜର ପ୍ରତ୍ୟେକ ଘରରେ ଘଟୁଥିବା ଘଟଣା। ବୋହୂମାନେ ଯଦି ଠିକ୍ କହିଛନ୍ତି, ତିନି ବୋହୂଙ୍କ ପାଇଁ ନିଶ୍ଚିନ୍ତ ଲାଇକ୍ କରନ୍ତୁ।